ଏଇ ଭିଡ଼ିଓ ଡିସ୍କସନ୍ କରିବା ଆମ ଘରେ ଗୋଟେ ଛୋଟ ଛୁଆଟା ଯେଉଁ ଜନ୍ମ ହେଉଛି, ତା ପାଇଁ ଖେଳଣା ଯେତେବେଳେ ଆସିବ କ'ଣ ପ୍ଲାନ୍ ହୁଏ, ଆଉ ଗୋଟେ ଧନୀ ଘରର ଛୁଆ ଜନ୍ମ ହେଲେ ତା ପାଇଁ କେଉଁ କେଉଁ ଖେଳଣା ଆସିବା ପ୍ଲାନ୍ ହୁଏ। ଆମ ଘରେ ଯଦି ଛୁଆଟା ବଡ଼ ହେଇକି ଧୀରେ ଧୀରେ ବଢ଼ୁଛି, ତାକୁ ଖେଳଣା ଦରକାର ହେଉଛି, ତ ବାପା ମା ଅପେକ୍ଷା କରିଥିବେ ଜାତ କେତେବେଳେ ଆସିବ, ମେଳା କେତେବେଳେ ଆସିବ। ସେଇଠିକି ଯିବେ, 50 ଟଙ୍କା, 60 ଟଙ୍କା, 100 ଟଙ୍କା, ମ୍ୟାକ୍ସିମମ୍ 200 ଟଙ୍କା ଭିତରେ ଗୋଟେ ଖେଳଣା ଆଣିବେ, କାରଣ ଆମର ଔକାତ ସେତିକି। କିନ୍ତୁ ଗୋଟେ ଧନୀ ଘରର ଛୁଆର ଯଦି ଖେଳଣା ଦରକାର, ତାହେଲେ ବାପା ମା ମାନେ ତା ପାଇଁ ସୋରୁମ୍ ଯିବେ, ସପିଂ ମଲ୍ ଯିବେ, ଯେଉଁଠି ଟ୍ୟାଗ୍ ଲାଗିକି ଖେଳଣା ବିକ୍ରି ହେଉଥିବ। ବାଇକ୍ ହଉ, କାର୍ ହଉ, ସବୁ ରିମୋଟ୍ କଣ୍ଟ୍ରୋଲ୍ ବାଲା। ପୁଅକୁ କିଛି ହାତ ମାନେ ମାନୁଆଲ୍ ଖେଳଣା କିଛି ଦରକାର ନାହିଁ, ସବୁ ରିମୋଟ୍ କଣ୍ଟ୍ରୋଲ୍ ବାଲା ଦରକାର। ସେଇ ହିସାବରେ ଭାଇ, ସତ କଥା, ଆମ ଛୁଆ ଯେତେବେଳେ ବଡ଼ ହେଉଛି, ତା ମାଇଣ୍ଡ ସେଟ୍ ବି ସେମିତି ହେଇଯିବ। ମୋ ବାପା ମା ମୋତେ 50 ଟଙ୍କିଆ ଜିନିଷ ଦେଇଛନ୍ତି ମାନେ ମୁଁ ବି ମୋ ଛୁଆକୁ 50 ଟଙ୍କିଆ, 100 ଟଙ୍କା ବାଲା ଜିନିଷ ଦେବି। ତ ସେଇଠି ପଛେ ବାପ ଛୁଆ ଭିତରେ ବାଡ଼ାବାଡ଼ି ହୁଅନ୍ତୁ, ବାପ ଛୁଆ ପଛେ ବାପାକୁ ଶୋଧୁଥାଉ ମନେ ମନେ, କିନ୍ତୁ ତା ଔକାତ ସେତିକି, ସେ ମାଇଣ୍ଡ ସେଟ୍ ସେତିକି। ସେ କାରଣ ସିଏ ଛୋଟବେଳୁ ଦେଖିଛି ସେ ସେତିକି ଦାମିକିଆ ଖେଳଣା, ସିଏ ତା ଛୁଆକୁ ଓବିୟସଲି ସେତିକି ଦେବ। ଆଉ ତାଙ୍କ ଘରର ଷ୍ଟୋରି ପୁରା ଅଲଗା। ତା ଛୁଆ ଆହୁରି ବଢ଼ିବ, ମାନେ ତା ଛୁଆ ଯଦି ଜନ୍ମ ହେଉଛି, ସିଏ ତାକୁ 2000, 2500, 3000 ଟଙ୍କା ଖେଳଣା ବି ଦେବାକୁ ପଛେଇବନି, କାରଣ ସିଏ ଛୋଟବେଳୁ ପ୍ରିମିୟମ୍ ଖେଳଣା ଦେଖିଛି ନା। ତ ସେ ଓବିୟସଲି ତା ଛୁଆକୁ ବି ପ୍ରିମିୟମ୍ ଦେବ। ଆଉ ସେଇଠି ବାପା ମାଆଙ୍କ ମାନେ ବାପ ଛୁଆଙ୍କ ସମ୍ପର୍କ ପୁରା ଅତି ମଧୁର। ଛୁଆଟା ସବୁବେଳେ ବାପାକୁ ବହୁତ ଭଲ ପାଉଥିବ ଦେଖିବେ।